ନବଜାତ ଶିଶୁଟିଏ ଭୋକ ହେଲେ କାନ୍ଦେ। ତା ମାନେ ନୁହେଁ ଯେ ତାର ପ୍ରତ୍ୟେକ କାନ୍ଦର ଅର୍ଥ ହେଉଛି ଭୋକ। ଏପରି ହେବା ଦ୍ୱାରା କାନ୍ଦ ସହ ପାଇବାର ସମ୍ପର୍କଟା ଏପରି ଯୋଡ଼ି ହୋଇଯାଏ ଯେ କିଛି ବି ପାଇବା ପାଇଁ ସେ କାନ୍ଦେ, ଜିଦି କରେ, ରୁଷେ, ମାଡ଼ପିଟ କରେ, ବାହାନା କରେ, ମିଛ କହେ, ଚୋରି କରେ ଇତ୍ୟାଦି, ଯାହା ଦିନେ ତାକୁ ଏକ ବିକୃତ ଶିଶୁରେ ରୂପାନ୍ତରିତ କରିଦିଏ। ଶିଶୁର ଏପରି ସମୟ ଆସିଲେ ସେ ଗୁରୁଜନଙ୍କ ଠାରୁ ମାଡ଼ ଖାଏ। ପ୍ରଥମେ ନିଜର ଅସହାୟତା ପ୍ରକାଶ କରି ମାଡ଼ ସହିଯାଏ। ସେହି ମୁହୂର୍ତ୍ତରେ ନୀରବ ରହିଯାଏ। ପରବର୍ତ୍ତୀ ସମୟରେ ନିଜର ଇପ୍ସିତ ଜିନିଷଟି ପାଇବା ପାଇଁ ମାଡ଼କୁ ସେ ବେଖାତିର କରେ। ଯେତେବେଳେ ନିଜର ସାଙ୍ଗମାନଙ୍କ ସମ୍ମୁଖରେ ମାଡ଼ ଖାଏ, ସେତେବେଳେ ତା ନିଜ ପ୍ରତି ତାର ସମ୍ମାନ କମିଯାଏ। ନିଜର ମୁହଁତୋଡ଼ ସାଙ୍ଗମାନଙ୍କୁ ଦେଖାଇବା ପାଇଁ ବାରମ୍ବାର ସେ ଭୁଲ କରେ। ଅନ୍ୟପକ୍ଷରେ ମାରୁଥିବା ବ୍ୟକ୍ତି ଜଣଙ୍କୁ ସେ ତାର ବାପା, ମା, ଗୁରୁଜନ କେହି ବି ହୁଅନ୍ତୁ ନିଜର ଶତ୍ରୁ ବୋଲି ଭାବେ। ନିଜେ ଛୋଟ ଥିବା ହେତୁ ସେ ସେମାନଙ୍କର କିଛି କ୍ଷତି କରିପାରେନି, କିନ୍ତୁ ଅସମ୍ମାନ ପ୍ରଦର୍ଶନ କରେ, ବେଖାତିର କରେ, ଧୀରେ ଧୀରେ ପ୍ରତିଶୋଧ ପରାୟଣ ହୋଇଯାଏ। ଅସାମାଜିକତା ନିଜ ଭିତରେ ଜନ୍ମ ନିଏ। ତେଣୁ ଯଦି ଆଦ୍ୟ ଅବସ୍ଥାରୁ ଆମେ ଶିଶୁର ମନସ୍ତତ୍ୱକୁ ଠିକ୍ ଭାବରେ ଅଧ୍ୟୟନ କରିପାରୁଛେ ଏବଂ ସେହି ଅନୁସାରେ ଶିଶୁକୁ ସ୍ନେହ, ଶ୍ରଦ୍ଧା, ଶିକ୍ଷା ପ୍ରଦର୍ଶନ କରୁଛେ, ଶିଶୁ ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୋଇପାରିବ। ଏହା କେବେ ବି ଭୁଲ ନୁହେଁ। ଘର ହିଁ ଶିଶୁର ଅତି ପ୍ରିୟ ସ୍ଥାନ। ପିତାମାତାଙ୍କ ସ୍ନେହ ଶ୍ରଦ୍ଧା ପାଖରେ ସବୁ କିଛି ତୁଚ୍ଛ ମନେ ହୁଏ। ଘରର ସ୍ନେହ, ସହାନୁଭୂତି, ଅବହେଳା ଭିତରେ ତାର ଶିଶୁ ଜୀବନ ପରିସ୍ଫୁଟିତ ହେବା ଆବଶ୍ୟକ। ଯଦି ଶିଶୁ ଏଥିରୁ ବଞ୍ଚିତ ହୁଏ, ସ୍ନେହ କାଙ୍ଗାଳ ହୋଇ ବାହାରେ ଘୁରି ବୁଲେ, ଯେଉଁଠି ଛୋଟ ଛୋଟ ପ୍ରଶଂସା ପାଏ, ସ୍ନେହ ଶ୍ରଦ୍ଧା ପାଏ, ସେଇଠି ରହିବାକୁ ଭଲ ପାଏ। ତେଣୁ ମାତ୍ରାଧିକ ଭୋଜନ ଯେପରି ବଦହଜମି କରେ, ମାତ୍ରାଧିକ ଶାସନ ମଧ୍ୟ ଶିଶୁକୁ ବ୍ୟତିବ୍ୟସ୍ତ କରେ। ତାର ପ୍ରତ୍ୟେକ କଥାରେ ଆଉ କାର୍ଯ୍ୟରେ ଅନ୍ୟମାନଙ୍କର ବାରଣ ତାକୁ ଅସହ୍ୟ ହୁଏ। ଚିନ୍ତାରେ ମାନସିକ ବିକୃତି ବି ଘଟେ। ଗୋଟେ ସ୍ନେହ କାଙ୍ଗଳ ଶିଶୁ ମଧ୍ୟରେ ଆତ୍ମବିଶ୍ୱାସର ଘୋର ଅଭାବ ରହିଥାଏ। ମାଡ଼ ଗାଳି ଖାଇ ଖାଇ ସେ ନିଜକୁ ଅଯୋଗ୍ୟ ବୋଲି ବୁଝିନିଏ। ମଣିଷ ଅନ୍ତରରେ ସ୍ନେହ, ପ୍ରେମ ଥିଲେ ମଧ୍ୟ ବାହାରେ ଯଦି ରୁକ୍ଷତା ପ୍ରକାଶ ପାଏ, ତେବେ ଆନ୍ତରିକତା, ଭଲ ପାଇବା ମୂଲ୍ୟହୀନ ହୋଇଯାଏ। ଏପରି ସମୟ ଆସେ ତା ମଙ୍ଗଳ ପାଇଁ କୁହାଯାଉଥିବା କଥାଟିକୁ ବି ସେ ଭୁଲ ବୋଲି ବୁଝେ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ପିତାମାତାଙ୍କ ପାଖରେ ଶିଶୁ ପାଇଁ ସମୟର ଘୋର ଅଭାବ। ସମସ୍ତେ ରୋଜଗାର କରିବା ପାଇଁ ପଇସା ପଛରେ ଗୋଡ଼ାଇଛନ୍ତି। ପଇସା ଦେଇ ଶିଶୁର କ୍ୟାରିୟର କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଛୋଟ ଶିଶୁଟିଏ ଶ୍ରେଣୀରେ ପାଠପଢ଼ାରେ ଫାଷ୍ଟ ହେଉ, ଖେଳରେ ଫାଷ୍ଟ ହେଉ, ଗୀତ, ନାଚ ଯାହା କିଛି ହେଉଛି ସବୁଥିରେ ସେ ଫାଷ୍ଟ ହେଇ ପ୍ରାଇଜ୍ ଆଣୁ, ଏହି ପ୍ରତିଯୋଗିତାର ଦୌଡ଼ ଆଜିର ସମାଜରେ ଖୁବ୍ ଜୋରରେ ଚାଲିଛି। ଏହାର ପ୍ରେସର, ଏହାର ପ୍ରଭାବ ପଡ଼ୁଛି ଶିଶୁ ଉପରେ। ବୀଜ ମଧ୍ୟରେ ମହାଦ୍ରୁମଟିଏ ଲୁଚି ରହିଥିବା ପରି ପ୍ରତିଟି କୋମଳମତି ଶିଶୁ ମଧ୍ୟରେ ଏକ ବିରାଟ ବ୍ୟକ୍ତିତ୍ୱ ଆତ୍ମଗୋପନ କରି ରହିଥାଏ। ତା ଭିତରେ ଲୁକ୍କାୟିତ ପ୍ରତିଭାର ବିକାଶ ଘଟିଲେ ବ୍ୟକ୍ତିତ୍ୱର ବିକାଶ ଘଟେ। ତେଣୁ ତାର ସର୍ବାଙ୍ଗୀନ ବିକାଶ ନିମନ୍ତେ ଘର, ବିଦ୍ୟାଳୟ ଓ ସର୍ବୋପରି ସମାଜର ଏକ ସୁସ୍ଥ ବାତାବରଣ ରହିବା ନିହାତି ଆବଶ୍ୟକ। ତେବେ ଯାଇ ଆମେ ଆମ ଶିଶୁଙ୍କୁ ଏକ ସୁନ୍ଦର ଶିଶୁରେ ପରିଣତ କରିପାରିବା, ଯାହାର ସର୍ବାଙ୍ଗୀନ ବିକାଶ ଆମେ ନିଶ୍ଚୟ ଦେଖିପାରିବା।